ରାତିର କିଟମିଟ ଅନ୍ଧାର, ତ କେତେବେଳେ ଦିନର ଧୁଧୁ ଖରା। କାନ୍ଧରେ ବ୍ୟାଗ ସହିତ ହାତରେ ପାଣି ବୋତଲ ଓ ଖାଦ୍ୟ ପୁଡ଼ିଆ, ଲକ୍ଷ୍ୟହୀନ ଭାବେ ଆଗକୁ ବଢ଼ି ଚାଲିଛନ୍ତି ଦାଦନ ଶ୍ରମିକ। ସାରା ସହର ଶୋଇପଡ଼ୁଛି, କେବଳ ଶୂନଶାନ ରାତିକୁ ସାଥୀ କରି ଚାଲିଛି ପ୍ରବାସୀ ଓଡ଼ିଆଙ୍କ ବାହୁଡ଼ା ଯାତ୍ରା। ମାଲକାନଗିରି ଜିଲ୍ଲାର ଏ ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। କିଏ ତେଲେଙ୍ଗାନାରୁ ଚାଲି ଚାଲି ଆସୁଛି, ତ କିଏ ଆନ୍ଧ୍ରପ୍ରଦେଶରୁ। ପାଦର କଷ୍ଟକୁ ବଳି ଯାଉଛି ପେଟର ଜ୍ୱାଳା, କେହି ଖାଇବାକୁ ଦେଲେ ପେଟ ପୁରୁଛି, ନହେଲେ ପାଣି ପିଇ ଅହରହ ଚାଲୁଛନ୍ତି ଏହି ଦାଦନ ଶ୍ରମିକ। ମାଇଗ୍ରେଣ୍ଟ ୱାର୍କର ମାନେ ଆସିବାରେ ରହିଛନ୍ତି, ମୁଖ୍ୟତଃ ସେମାନେ ଆମର ବର୍ଡ଼ରକୁ ଚାଲିକି କିମ୍ବା ଟ୍ରାନ୍ସପୋର୍ଟ ଭେହିକଲ ସବୁ ଏସବୁରେ ରିପୋର୍ଟ କରୁଛନ୍ତି, ସାଇକେଲ ଆଉ ଏସବୁରେ ବି। ତ ଆମେ ସମସ୍ତକୁ ଫୁଲ୍ ଫେସିଲିଟି ଯୋଗାଇ ଦେଇଛୁ। ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ନିର୍ଦ୍ଦେଶ ରହିଥିଲା କି ଆମର ଓଡ଼ିଶା ସୀମା ଭିତରେ କିଏ ବି ପାଦଚଳାରେ ଯିବ ନାହିଁ କିମ୍ବା ସାଇକେଲ କି ଟ୍ରାନ୍ସପୋର୍ଟ ଭେହିକଲ ଇଏରେ ଯିବ ନାହିଁ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଥିଲୁ। ବସେସ୍ ଆଉ ଏସବୁର ବ୍ୟବସ୍ଥା କରିକି ଦେଲୁ ତାଙ୍କୁ ତାଙ୍କର ଗନ୍ତବ୍ୟକୁ ପହଞ୍ଚାଇବା ପାଇଁ। ଇଭନ୍ ଇଣ୍ଟରଷ୍ଟେଟ୍ ଯେଉଁ ରହିଥିଲେ ତାଙ୍କ ପାଇଁ ବି ସମ୍ପୂର୍ଣ୍ଣ ବ୍ୟବସ୍ଥା କରିକି ଆମେ ତାଙ୍କୁ ତାଙ୍କର ଷ୍ଟେଟ୍ ବର୍ଡର୍ ପର୍ଯ୍ୟନ୍ତ ଛାଡ଼ିକି ଆସିଛୁ। ମାଲକାନଗିରି ସୀମାନ୍ତ ମୋଟୁ ଗୋବିନ୍ଦପାଲି ଦେଇ ବସ୍ ଯୋଗେ ପହଞ୍ଚିଥିଲେ 7077 ଜଣ, ଟ୍ରକ୍ ଯୋଗେ ମୋଟ 1199 ଜଣ ପ୍ରବାସୀ ପହଞ୍ଚିଥିବା ବେଳେ ଚାଲି ଚାଲି ଜିଲ୍ଲାକୁ ସର୍ବାଧିକ 13825 ଜଣ ପ୍ରବାସୀ ଆସିଛନ୍ତି। ସାଇକେଲରେ 164 ଜଣ, ବାଇକ୍ ଯୋଗେ 333 ଜଣ ଫେରିଛନ୍ତି। ସେହିପରି ଗାଡ଼ି ଭଡ଼ା କରି 2380 ଜଣ ନିଜ ଜନ୍ମମାଟିକୁ ଫେରିଛନ୍ତି। ଆନ୍ଧ୍ର ସରକାର ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରି 1093 ଜଣଙ୍କୁ ଜିଲ୍ଲାକୁ ପଠାଇବାର ବ୍ୟବସ୍ଥା କରିଛନ୍ତି। ମୋଟୁ ଓ ଜିଲ୍ଲାର ବିଭିନ୍ନ ନଦୀପଥ ଦେଇ 239 ଜଣ ପ୍ରବାସୀ ଘରକୁ ବାହୁଡ଼ୁଛନ୍ତି। ମାଲକାନଗିରି ଜିଲ୍ଲାକୁ ମୋଟ 26310 ଜଣ ପ୍ରବାସୀ ଆସିଛନ୍ତି। ଗତ ପାଖାପାଖି ମାସେ ହେଇଗଲାଣି, ଲୋକ ଯେତେବେଳେ ଆସୁଥିଲେ ତ ସେମାନେ ବହୁତ କଷ୍ଟରେ ଆସୁଥିଲେ, ତାଙ୍କ ପାଖରେ କିଛି ବହୁତ ସମୟ ଧରିକି ଖାଇନଥିଲେ କି ପିଇବା ପାଣି ଭଲ କରିକି ପାଇନଥିଲେ କି ଅନ୍ୟାନ୍ୟ କଷ୍ଟ ତାଙ୍କୁ ରହୁଥିଲା। ମେଡ଼ିକାଲ ବି କିଛି କିଛି ଯେଉଁ ନର୍ମାଲ ଥିଙ୍ଗସ୍ ରହିଯାଏ କି ପେନ୍ କିଲର ଆଉ ଏସବୁ ଦରକାର ପଡ଼େ, ମେଡ଼ିକାଲ କ୍ୟାମ୍ପ ବି ଆମର ସେଠିକି ଆମେ ଲଗେଇକି ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଥିଲୁ କି ତାଙ୍କୁ କେମିତି ଆମେ ତାଙ୍କ କଷ୍ଟ କମେଇ ପାରିବା ଆଣ୍ଡ କଷ୍ଟ କମେଇକି ଏ ସମୟରେ ହ୍ୟୁମାନିଟେରିଆନ ଆସିଷ୍ଟାନ୍ସ ତାଙ୍କୁ କରିପାରିବା, ତାଙ୍କ ଗନ୍ତବ୍ୟକୁ ପହଞ୍ଚାଇ ପାରିବା। ଲକଡାଉନରେ ରାଜ୍ୟ ବାହାରେ ଫସି ରହି କାମଧନ୍ଦା ନଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରବାସୀ, ବିଶେଷ କରି ଦାଦନ ଶ୍ରମିକଙ୍କ ଦୁଃଖ ବଳି ଯାଉଛି। ଏଥିପାଇଁ ଯେତେ କଷ୍ଟ ହେଲେ ବି ଯିଏ ଯେଉଁ ଉପାୟରେ ହେଉ ରାଜ୍ୟକୁ ଫେରୁଛନ୍ତି। କିଛି ଜଣଙ୍କୁ ପ୍ରଶାସନ ଘରକୁ ପଠାଇବା ପାଇଁ ବ୍ୟବସ୍ଥା କରୁଥିବା ବେଳେ ଆଉ କିଛି ଅବହେଳିତ ହୋଇ ଚାଲି ଚାଲି ଘରକୁ ଯାଉଥିବା ଦେଖାଯାଉଛି। ମାଲକାନଗିରିରୁ ସୁରଜ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।